କବିତାର ନାଁ ଆତ୍ମହତ୍ୟାର ଚିତ୍ରକଥା। ଅନେକ କହନ୍ତି ମୁଁ ଏକ ପ୍ରବୃତ୍ତି, ମୁଁ ଏକ ପ୍ରବଣତା। ଅନେକ କହନ୍ତି ମୁଁ ଏକ ସଂଗୋପିତ ଇଚ୍ଛା। ମୁଁ ପୁଣି କୁଆଡ଼େ ଗୋଟିଏ ଲମ୍ବା ଦିନର ଦୀର୍ଘଶ୍ୱାସ, ଆହୁରି ମେଞ୍ଚେ ଉଦାସପଣର ଶେଷ ପରିଣତି, ଆଉ କାହା ପାଇଁ ବିରାଗ। ଜୀବନକୁ ତାଚ୍ଛଲ୍ୟ କରିବାର ଏ ବୋଧେ ଗୋଟେ ସହଜ ବାଟ। ଯେଉଁ ଭାବରେ ହେଉ ବରଂ ମୁଁ ପ୍ରଲୁବ୍ଧ କରିଆସିଛି ତୁମକୁ, ଆସୁଥିବି। ତମେ ପକ୍ଷୀ ହୋଇ ଆକାଶରେ ଉଡ଼, ଉଡ଼ିବାର ଆନନ୍ଦରେ ବିଭୋର ହୁଅନି। ତଳେ ପଡ଼ିଯିବାର ମୋହରେ ତୁମେ ଅଥୟ ହୁଅ। ତୁମେ ସମୁଦ୍ରରେ ପହଁର, ତାର ଗଭୀରତା, ବିଶାଳତା, ସ୍ଥିରତା ଆଉ ଅସ୍ଥିରତାରେ ତୁମେ ହଜିଯାଅ ନାହିଁ। ଜୀବନ ହିଁ ହଜୁଥାଏ ବାରମ୍ବାର। ତୁମେ ମାଟିରେ ଗୋଟିଏ ଗୋଟିଏ ଚାଲ। ତୁମ ପାଇଁ ସରକାରୀ, ବେସରକାରୀ, ଶତଶତିକା, କାଳ୍ପନିକ, ସ୍ୱପ୍ନିଳ ଅନେକ ରାସ୍ତା ତୁମ ଘର ଯାଏ ଲମ୍ବିଛି। ତୁମର ଚେତନା ଓ ଅବଚେତନ ମନ ଯାଏ ଲମ୍ବିଛି, ହୃଦୟ ଯାଏ ଲମ୍ବିଛି। ତାକୁ ଆସିବାକୁ ଅନୁମତି ଦିଅ ନା। ଗେଟ୍ ପକାଇ ତାଲା ଦେଇ ଅବରୋଧ କରୁଥାଅ ଥରକୁ ଥର। ଜୀବନ ଓ ମୁଁ ଉଭୟ ତୁମର। ହେଲେ ଜୀବନ ଜୀବନ, ମୁଁ ଜୀବନର ଶେଷତମ ଛାଇ। ମୋତେ ତୁମେ ସୃଷ୍ଟି କରିଛ, ମୋତେ ତୁମକୁ ଘେରିବା ପାଇଁ, ଆଚ୍ଛନ୍ନ କରିବା ପାଇଁ ଅଦୃଶ୍ୟ ଅନୁମତି ପତ୍ର ଦେଇଛ। ହେଲେ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ତୁମେ କ'ଣ ଜୀବନକୁ ତୋଳିଥିଲ? ବୋଧ ହୁଏ ନା। ତୁମେ ଆଉ ଗୋଟିଏ ଜୀବନକୁ ନିଜ ଇଚ୍ଛାରେ ଗଢ଼ିପାରିବ? ବୋଧେ ତା ବି ନା। ଜୀବନ ଆଡ଼କୁ ବେଳେବେଳେ ଅନେକ ରାସ୍ତା ଆପେ ଆପେ ତିଆରି ହୋଇଯାଇଥାଏ। ତମେ ଯଦି ସନ୍ଦେହରେ ପଡ଼ିଛ, ହାତ ବଢ଼ାଇଲେ ମୋର ବିଶ୍ୱାସ ଅଛି କେହି ନା କେହି ରାସ୍ତା ଦେଖାଇ ଦେବେ। ବେଳେବେଳେ ସମୟ ଟିକେ ଡେରିରେ ପହଞ୍ଚେ। ମୁଁ ସବୁବେଳେ ତୁମ ମନ ଭିତରେ କୁଣ୍ଡଳି ମାରି ମୃତବତ୍ ପଡ଼ିଥାଏ। ମୋତେ ପଡ଼ି ରହିବାକୁ ଦିଅ। ତମେ ଚାଲୁଥାଅ ଜୀବନ ସହ ଶେଷ ଜୀବନ ଯାଏ ହସି ହସି।